ଏତେ ବଡ଼ ପୋଖରୀ ଏଠି ମୁଁ ଆଉ ମାଛ ଧରିପାରିବି ବୁଡ଼ି ଯିବିନି ତ ତୁ କହୁଲୁ ପୋଖରୀ ପାଣି ବି ଥଣ୍ଡା ଆଜି ତ ମାଛ ଧରିବି ଆଉ ଧରିବି ତ ଆଉ ମୋ ଜିନିଷ ତ ଓଦା ହେଇଯିବ ମୁଁ ଯାଇ ଓହ୍ଲେଇକି no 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 ହଁ ମୁଣ୍ଡେ ଦେଇଦେବି ଆଉ ମୁଁ ନଥାବେଳେ ମୋ ପୋଖରୀରେ କିଏ ପଶିକିରି ମାଛ ଧରୁଛି ନା କଣ ତା ପାଣି ତ ଟୋଟାଲି ଗୋଳିଆ କଷାଲାଣି କଣ ଚାଲିଛି କଣ ଚାଲିଛି ଏଠି ଆବେ ତୁ ମୋ ବିଲ ଡାଇଲୁ ତାକୁ ସଇଲି ମୋ ବାଡ଼ି ଡାଇକି ଆଇଲୁ ତାକୁ ସଇଲି ମୋ ପୋଖରୀରୁ ଝଟା ଉଠାଇ ସାପୁଡ଼କୁ ଫୋପାଲୁ ତାକୁ ସଇଲି ନାଇଁ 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 ମୋ ପୋଖରୀରେ ଆସି ତୁ ମାଛ ଧଇଲୁ ଆବେ ଦେଖାନି ଶୁଣା ତୋ ବାଡ଼ିରେ କେତେ ମାଛ ଧରୁଛୁ ଦେଖାଇଲୁ ତ ବେଶୀ ସାହସ ହେଇଗଲାଣି ସେ ବାଡ଼ିରେ କେତେ ମାଛ ଧରୁଛୁ ଦେଖିଲୁ ଟିକେ ମାଛ ଯେତେ ବୋବଉଛି ସେତେ ଧରୁଛି ମାଛ କେମିତି ଝରୁଛି ଏଟା ଆଇଲା ବେଳକୁ ଗୋଟେ ପମ୍ପ ସେଟ୍ ନେଇ ଆଣୁ ବୋଇକି ଝରେଇଥାନ୍ତୁ 5 ବର୍ଷ ଲାଗିଲାଣି ଏ ପୋଖରୀ ବୋଇ ପାରୁନି ଛୁଆ ଏଡ଼ିକି ଗୋଟେ ମାତି ନେଇକି ଆଇଛୁ ପୋଖରୀ ବୋଇ ଶୁଖେଇ ମୋ ଉପରେ ତୁ ତାଡ଼ି ମୁଣି ହୁଅ ନା ବା ଆଉ ଗୋଟା ପୋଖରୀ ବୋଇ ପାର ନା ତାଡ଼ି ମୁଣି ମୋ ଉପରେ ଆଉଛ ମୁଁ ବୋଇ ପାରୁନି ତୁ ଏଡ଼ିକି ଗୋଟେ ମାତି ଆଇଛି ବୋଇବ ଭାଇ ଶୁଣ ସେଟା ଛାଡ଼ ତତେ କହିଲା କିଏ ମୋ ପୋଖରୀରେ ପଶିକିଣି ମାଛ ବୋଇବା ପାଇଁ ତତେ କହିଲା କିଏ ମତେ ବା ଭାଉଜ କହିଲା ଭାଉଜ ସବ ବଜାଇ ମାଇକିନା ମୁଁ ଘରେ ନାହିଁ ବାହାର ପିଲାକୁ କହିଲେ ଯେ ମୋ ପୋଖରୀ ବୋଇବାକୁ ଚାଲ ସେ ଭାଉଜ କତିକି ଚାଲିନି ଯିବା ସେ ଭାଉଜ କତିକି ଯିବା ସେ ବଜାରି ମାଇକିନା ତା ମଜା ବୁଝିବି କଣ ହେଇଛି କୁମ୍ଭୀର ଯାଇ ମଝି ନଈରେ ହେଲାଣି କହିଲେ କଣ ହେଇଛି ଭାଉଜ ତମେ କହିନି ରାତିରେ ଆସି ମାଛ ଧରିବାକୁ ମୁଁ ତ କହିଥିଲି କଣ ହେଲେ ଆହୁରି ବୋଇ ବୋଇ ମନ ଶାନ୍ତି ହେଲାଣି ପୁଣି ହାତ ମାରି କହୁଛୁ ହାତ ତ ମାରିଛି ଆଉ କିଛି ତ କରିନି ହେ ଭଗବାନ ପୋଖରୀରେ ଯାହାର ଛାଡ଼ିଲି ମୁଁ କିନ୍ତୁ ମାଛ ଧରିଲା ଆଉ ଜଣେ ହେ ଭଗବାନ ଏ ଜିନିଷ ଦେଖିବା ପୂର୍ବରୁ ମତେ ତମେ ତମ ପାଖକୁ ନେଇଗଲନି କାହିଁକି ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହାରେ ଭାଗ୍ୟ ବଦଳି ଅଧା ବାଟରେ ଫୁଲ ବଦଳରେ ପଥର ପଡ଼େ ସବୁ ସହି ସହି ଚାଲେ ଧୀରେ ଧୀରେ ଚାଲେ ଧୀରେ ହଁ ହଁ ଆଉଟେ ଯୋଡ଼େଇ ଯାବା ତମ ଦିଅର ଭାଉଜ ଜମା ପାରି ହବନି ଆଉ ଜମା ଭାଉଜ କଣ ହେଲା ଭାଇ ଆଉ କିଛି କରେନି ମୁଁ ତ ଯାଉଛି ଆଉ କେତେବେଳେ ଫାଙ୍କା ଦେଖି ଭାଉଜ କି ହବ ଆସିବ ମନ କରି ହଁ ଶୁଣୁ ଏଥର ଆଇଲା ବେଳକୁ ଏ ଚାଇନା ପମ୍ପ କିଛି କାମ ଦବନି ଆଇଲା ବେଳକୁ ଗୋଟେ ହୋଣ୍ଡା କମ୍ପାନୀର ପମ୍ପ ନେଇକି ଆସିବୁ ଯେତେ ଗଡ଼ିଆରେ ପୁଣି ଯେତେ ଶୁକେଇବୁ ଆଉ ମନ ଇଚ୍ଛା ଶୁକେଇବୁ ଛଡ଼ା ଯାଉଛି ନା ନାଇଁ ଛଡ଼ା କହିଲା ପମ୍ପ ପକେଇ ଶୁକେଇବୁ ଭାଉଜ ଏଥର ବଡ ପମ୍ପ ନେଇକି ଯାଉଛି ନା ନାଇଁ ଏଇ ତ ଅଛନ୍ତି ଏଇଠି ହେଲା ଭାଇ ଏଠି ଆସ କଣ କହୁନା ନଈ ଗଲା ପୁରୀ ଚଢି ଯାଏ କଣ ଏଇ ଦିନଟାରେ ମା ତମେ ଆଉ କଣ ଭାବୁଛ ନା ଆଉ ଅମୃତଭଣ୍ଡା କଥା କହୁଥିଲ ଆଉ ମଣିଷ ଦିନଟାରେ ଆଉ କଣ ନାଇଁ କଣ ଭାବି